ଏଇ ଯେଉଁ ଦୋକାନ ଯେ ରେଟ୍ ଚାଲିଛି GST ରେଟ୍, ଏ ଦୋକାନ 2 ଲକ୍ଷ ଟଙ୍କାର ମାଲ ବି ନାହିଁ, କି ରେଟ୍ କରୁଛନ୍ତି ଏଠି BJD ସରକାର? ଏଠି ଖାଲି ଧମକେଇବା ପାଇଁ, ଏଠି ପଦମପୁର ବାସୀମାନଙ୍କୁ ଇଏ କରିବା ପାଇଁ ଏଠି ଚଲେଇଛନ୍ତି ନାଟକ, ମାନେ ହାରିଯିବେ, ଜିତିପାରିବେନି, ଡର ଭୟ ଦେଖାଉଛନ୍ତି ଲୋକମାନଙ୍କୁ, ଯେହେତୁ ଭୋଟ୍ ନ ଦିଅନ୍ତୁ, ହେଲା କି? ଏ ଦୋକାନ କେତେ ଟଙ୍କାର ମାଲ ଅଛି? 2 ଲକ୍ଷ ଟଙ୍କାର ବି ମାଲ ଥିବନି। ଏଠି GST, ଆଗରୁ GST କୁଆଡ଼େ ଯାଇଥିଲା, ଆଜି ଇଲେକ୍ସନର GST ଆସିକି ଦେଖୁଛେ ଏଇ ଦୋକାନ ମାଲ କେତେ ଟଙ୍କାର ଅଛି ସେଠି। ଇଏ BJD ସରକାର, ଏଇଟା ଗୋଟେ ସିଏ ଗୋଟେ BJP ର କର୍ମୀ ବୋଲି ଆସିକି ଗୋଟେ BJP କୁ ଯିଏ ସମର୍ଥନ କରିବ ତାକୁ ହିଁ ଏମିତି ଆକ୍ରୋଶ ଯାଞ୍ଚ ସରିବେ? ହଁ, କାହିଁକି ଏମିତି ହୁଏ? ଏଇଟା ମାନେ BJD ବାଲା ଡରିଗଲେନି BJP କି? କାହିଁକି ଡରୁଛନ୍ତି? ଡରୁଛନ୍ତି ଯେ BJP ର କରିଛନ୍ତି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୋଲି, 22 ବର୍ଷ ଭିତରେ କିଛି କରିନାହାନ୍ତି, ଖାଲି ଭକୁଆ ବନାଉଛନ୍ତି ଲୋକମାନଙ୍କୁ, ଆଉ କିଛି କରୁନାହାନ୍ତି। ସେଥିପାଇଁ ଯେହେତୁ ଏଠି ପଦମପୁର ହାରିବେ ବୋଲି ସେଇ ଡରରେ ଏଠି ଆସିକି GST ଦେଖେଇକି ଯେଉଁ ଡର ଭୟ ଦେଖାଉଛନ୍ତି ପଦମପୁର ଭାସିକି, କିଛି ଫରକ ପଡ଼ିବନି।